ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କୁମାର ଅସିତ, ଜିକେ ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ତ ଆଜିର ଟପ୍ 10 ଜିକେ ନେଇ ଆସିଛି, ଯାହାଫଳରେ ଆପଣ ଶୁଣି ସାରିଲା ପରେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଆଉ ଆପଣମାନଙ୍କର କୌଣସି ନା କୌଣସି ଜାଗାରେ ଫାଇଦା ହିଁ ଦେବ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ କରି ଆସିଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଫଳରେ ମୁଁ ବନେଇଥିବା ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଡାକଘର କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଉଛି ଦିଲ୍ଲୀ। ଦ୍ୱିତୀୟ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ପ୍ରଥମେ ଭ୍ୟାଟ୍ ଲାଗୁ କଲା? ଉତ୍ତରଟି ହେଉଛି ହରିୟାଣା। ତୃତୀୟ ପ୍ରଶ୍ନ, କେଉଁ ଇଣ୍ଡିଆନ୍ ଟେଲିକମ୍ କମ୍ପାନୀ ପ୍ରଥମେ ଭାରତରେ 3G ସେବା ଯୋଗାଇଥିଲା? ଉତ୍ତରଟି ହେଉଛି MTNL। ଚତୁର୍ଥ ପ୍ରଶ୍ନ, କେଉଁ ଇଣ୍ଡିଆନ୍ ଟେଲିକମ୍ କମ୍ପାନୀ ଭାରତରେ ପ୍ରଥମେ 4G ସେବା ଯୋଗାଇଥିଲା? ଉତ୍ତରଟି ହେଉଛି ଏୟାରଟେଲ୍। ପଞ୍ଚମ ପ୍ରଶ୍ନ, କେବେ ପ୍ରଥମ ପଞ୍ଚାୟତ ରାଜ ପ୍ରବର୍ତ୍ତିତ ହୋଇଥିଲା? ଉତ୍ତରଟି ହେଉଛି 1959। ଷଷ୍ଠ ପ୍ରଶ୍ନ, ଭାରତରେ ପ୍ରଥମ କମ୍ପ୍ୟୁଟର କେଉଁଠାରେ ସ୍ଥାପିତ ହୋଇଥିଲା? ଉତ୍ତରଟି ହେଉଛି ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍, କୋଲକାତା। ସପ୍ତମ ପ୍ରଶ୍ନ, ଭାରତର କେଉଁଠାରେ କାଚ ମସଜିଦ୍ ଅବସ୍ଥିତ? ଉତ୍ତରଟି ହେଉଛି ଶିଲଙ୍ଗ। ଅଷ୍ଟମ ପ୍ରଶ୍ନ, ଭାରତର ପ୍ରଥମ ଇ ପାସପୋର୍ଟ କାହାକୁ ଦିଆଯାଇଥିଲା? ଉତ୍ତରଟି ହେଉଛି ପ୍ରତିଭା ପାଟିଲ। ନବମ ପ୍ରଶ୍ନ, କେଉଁ ରାଜ୍ୟରେ ଭାରତର ପ୍ରଥମ ମାନବ ଦୁଗ୍ଧ ବ୍ୟାଙ୍କ ଜୀବନଧାରା ଚଳାଯାଇଥିଲା? ଉତ୍ତରଟି ହେଉଛି ରାଜସ୍ଥାନ। ଶେଷ ପ୍ରଶ୍ନ, ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ? ଉତ୍ତରଟି ହେଉଛି ନାଳନ୍ଦା ବିଶ୍ୱବିଦ୍ୟାଳୟ।